ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ବାହାଘର ନୁହେଁ, ଅଭିଶାପ। ମୁଁ ହଠାତ୍ ଦିନେ ମୋ ସମ୍ପର୍କର ଜଣେ ପୁତୁରାର ଟ୍ରାନ୍ସଫର୍ ଖବର ପାଇ ମେଣ୍ଟାଲ ହସ୍ପିଟାଲ ଯାଇଥିଲି ତାକୁ ଦେଖା କରିବାକୁ। ପୁତୁରା ଜଣକ ମେଣ୍ଟାଲ ହସ୍ପିଟାଲରେ ଚିଫ୍ ପ୍ରଫେସର। ବହୁତ ଦିନ ହେବ ଜଏନ୍ କରିଥିଲେ ବି ମୋର କାର୍ଯ୍ୟ ବ୍ୟସ୍ତତା ଓ ସମୟ ଅଭାବରୁ ମୁଁ ଦେଖା କରିବାକୁ ଯାଇପାରିନଥିଲି। ଯଦିଓ ସେ ମୋ ନିଜ ପୁତୁରା ନୁହେଁ, କିନ୍ତୁ ଆମ ଦୁହିଁଙ୍କ ପରିବାରରେ ଥିବା ଅନାବିକତା ସ୍ନେହ ଓ ସମ୍ମାନ ଦୁଇ ପରିବାରକୁ ଏକ ଦୃଢ଼ ବାନ୍ଧି ଦେଇଥିଲା। ପୁତୁରାର କ୍ୟାବିନକୁ ଯାଇ କିଛି ଖୁସିର ମୁହୂର୍ତ୍ତ ବିତାଇ ସାରି ଫେରିବା ବେଳକୁ ହଠାତ୍ ନଜର ପଡ଼ିଲା ମେଣ୍ଟାଲ ୱାର୍ଡ଼ରେ ଜୋର ଜୋର କରି ଚିଲ୍ଲାଉଥିବା ମୋ ପ୍ରିୟ ବନ୍ଧୁ ଶ୍ରୀମତଙ୍କ ଏକମାତ୍ର ଅଲିଅଳି ଝିଅ ରୋଜି ଉପରେ। କିଛି ମୁହୂର୍ତ୍ତ ଆଚମ୍ବିତ ହୋଇ ମୁଁ ରୋଜିକୁ ନିରୀକ୍ଷଣ କରି ଚିହ୍ନା ତା ଦେଖି ମୋ ଆଖିରୁ ଲୁହ ଝରି ପଡ଼ିଲା। ପାଦ ଦୁଇଟି ଆପେ ଆପେ ତା ଆଡ଼କୁ ଟାଣି ହୋଇଗଲା। ରୋଜି ପାଟି କରୁଥାଏ ଜୋର ଜୋରରେ। କାହାକୁ ତା ପାଖରେ ପୂରେଇ ଦେଉନଥାଏ। ଯାହାକୁ ଦେଖିଲେ ମାରି ଗୋଡ଼ଉଥିଲା। ମୋର ତା ଆଡ଼କୁ ଯିବା ଦେଖି ମୋ ପୁତୁରା ଦୌଡ଼ି ଆସି ମୋ ହାତ ଧରି ନେଇ କହିଲା, ମଉସା, ପ୍ଲିଜ୍ ସିଆଡ଼େ ଯାଆନ୍ତୁ ନାହିଁ। ସମ୍ପୂର୍ଣ୍ଣ ପାଗଳି ହେଇଯାଇଛି। କିଛି ବୁଝୁନି, କିଛି ଜାଣୁନି। ଆପଣଙ୍କୁ ମାରିବ। ମୁଁ କହିଲି, ବିକାଶ, ମୋତେ ଟିକେ ଅନୁମତି ଦିଅ ଯିବାକୁ। ମୁଁ ସେ ଝିଅକୁ ଅତି ପାଖରୁ ଜାଣିଛି। ମୋର କିଛି ଅସୁବିଧା ହେବ ନାହିଁ। ବିକାଶ ମୋତେ ଯିବାକୁ ତ ଦେଲେ ସିନା, ସାଥିରେ 2 ଜଣ ଷ୍ଟାଫ୍କୁ ପଠାଇଲେ। ମୁଁ ରୋଜି ପାଖରେ ଯେମିତି ପହଞ୍ଚିଲି, ରୋଜି ମୋତେ ଦେଖି କିଛି ସମୟ ନିର୍ବାକ ହୋଇ ଚାହିଁଲା। ପୁଣି କିଛି ସମୟ ପରେ ତା'ର ପାଗଳାମି ପ୍ରକୃତ ଆରମ୍ଭ ହେଲା। କେତେ କରୁଣ ଚାହାଣି କରିଦେଲା। ମୁଁ ରୋଜିର ଆଖିରୁ କିଛି ପଢ଼ିପାରୁଥିଲି, ସତେ ଯେମିତି କିଛି କହିବ। ରୋଜି ଭଳି ଏତେ ସୁନ୍ଦର ଆଉ ଶାନ୍ତ ଝିଅ କ'ଣ ଯେ ଦେଖାଯାଉଛି! ମୋ ଆଖିରୁ ଲୁହ ଆସିଗଲା। ରୁମାଲରେ ଲୁହ ପୋଛିଲି। ଭାବି ପାରୁନଥିଲି ରୋଜି ଭଳି ଉଚ୍ଚ ଶିକ୍ଷିତା ଝିଅର ଏମିତି ଅବସ୍ଥା ହେବ। କିନ୍ତୁ ମୋତେ କାହିଁକି ଲାଗୁଥିଲା ରୋଜି ଯେମିତି ପାଗଳି ପରି ହେଉଛି, ସେମିତି ନୁହଁ। ମୁଁ ଧୀରେ କରି ପଚାରିଲି, ରୋଜି, ମୋତେ ଚିହ୍ନିପାରୁଛ? ପାଟିରୁ କିଛି ଶୁଣି ରୋଜି କିଛି ମୁହୂର୍ତ୍ତ ନୀରବତା ଅବଲମ୍ବନ କଲା ସିନା, କିନ୍ତୁ ପର ମୁହୂର୍ତ୍ତରେ ସେମିତି ହେଲା। ମୁଁ ଫ୍ଲାଟ୍ 2 ଜଣଙ୍କୁ ଅନୁରୋଧ କଲି ମୋତେ ରୋଜି ସହ ଏକାନ୍ତରେ କିଛି କଥା ହେବା ପାଇଁ। ମୋର ସୁରକ୍ଷିତ ଦୃଷ୍ଟିରୁ ଛାଡ଼ି ଆସିବା ପାଇଁ ଅନିଚ୍ଛା ପ୍ରକାଶ କଲେ ବି ମୋର ଅନର୍ଥନା ଶୁଣି ସେଠାରୁ ଦୂରେଇ ଗଲେ। ମୁଁ ଧୀର ସ୍ୱରରେ କହିଲି, ରୋଜି, ଏବେ କ'ଣ କହ, କ'ଣ ହେଲା ଏସବୁ? କେମିତି ଘଟିଲା? ତୋ ଭଳି ଦୃଢ଼ ମନ ଝିଅ, ଏମିତି କେମିତି ଘଟିଗଲା ସବୁ? ରୋଜି କିଛି କହିଲା ନାହିଁ। ପୂର୍ବ ଭଳି ଫଟଙ୍ଗ ଫିଙ୍ଗା ପାଟିତୁଣ୍ଡ କରିଦେଲାରୁ ହସୁଥିଲା ତ ପୁଣି କାନ୍ଦୁଥିଲା। ହଠାତ୍ ମୋ ମୁହଁକୁ ଚାହିଁ ନାହିଁ। ପୁଣି କହିଲି, ରୋଜି, ମୁଁ ପରା ତୋ ବଡ଼ ମଉସା। ମୋତେ କ'ଣ ସତରେ ଚିହ୍ନି ପାରୁନୁ? ରୋଜି, କ'ଣ ହେଇଛି କହ ମୋତେ। କାହିଁକି କେଜାଣି ରୋଜିକୁ ଏମିତି ଅବସ୍ଥାରେ ମୁଁ ଦେଖିପାରୁନଥିଲି। ରୋଜିକୁ ଏମିତି ଦେଖିବା ପରଠାରୁ ଭାବୁଥିଲି ରୋଜି ତା ଛାତି ତଳେ ଅନେକ ବେଦନା ଲୁଚେଇ ରଖିଛି। ସେ ଯେମିତି ପାଗଳ ହେବାର ଅଭିନୟ କରୁଛି, ସେମିତି ପାଗଳି ସେ ନୁହଁ। ମଣିଷର ଆଖିରୁ ଦୁଇଟି ପଢ଼ି ଦେବାର କ୍ଷମତା ମୋର ଥିଲା। ଏ ମୋର ଏତେ ବର୍ଷର ଅଭିଜ୍ଞତା ମୋତେ ମିଛ କହେ ନାହିଁ। ମୋତେ ଲାଗୁଥିଲା ରୋଜି ଅନ୍ତରର ଅକୁହା କଥା ଲାଭ ହୋଇଯାଉଛି। ଉଦାସୀ ଗଣର ହୁଏ, ତେବେ ସେ ସତରେ ପାଗଳି ହେଇଯିବ। ରୋଜିକୁ ମୁଁ ଛୋଟବେଳୁ 15 ବର୍ଷ ଯାଇ ଦେଖି ଆସିଛି। କାହାକୁ ଗଲେ ଏଇ ହାତରେ ଆଖିରେ ତା'ର ସେବକ ଦେଖିଛି। ମୋ ଘରେ ଯେତେବେଳେ ତା ବାପା ବୋଉ ଭଡ଼ା ରହିବା ପାଇଁ ଆସିଥିଲେ, ରୋଜି ହେଇଥିଲା 6 ମାସର ଶିଶୁ। ସେବେଠୁ ରୋଜି ମୋ ଅଗଣାରେ ହସି ଖେଳି ବଢ଼ିଛି। ତା'ର ପ୍ରତିଟି ମୁହୂର୍ତ୍ତ ଆମ ସହ କଟୁଥିଲା। ରୋଜିର ନୂଆ ନୂଆ କଲେଜ ବେଳକୁ ତା ବାପାଙ୍କ ଟ୍ରାନ୍ସଫର ହେବାରୁ ସେମାନେ ହାଇଦ୍ରାବାଦ ଚାଲିଗଲେ। ତା ପରଠୁ ତାଙ୍କ ସହ ମୋର କିଛି ଦିନ ଟେଲିଫୋନ୍ର ସମ୍ପର୍କ ଆଉ ତାପରେ ଧୀରେ ଧୀରେ ଏଇ କଥାବାର୍ତ୍ତା ବି ବନ୍ଦ ହୋଇଗଲା। କିନ୍ତୁ ରୋଜିର ବାହାଘରକୁ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ନିମନ୍ତ୍ରଣ ପାଇଁ। ତା ପରଠାରୁ ମୋର ରୋଜି ଆଉ ତା ପରିବାର ସହ କିଛି ସମ୍ପର୍କ ନଥିଲା। ମୁଁ ରୋଜିକୁ ନିର୍ଭୟ ବାଣୀ ଦେଇ କହିଲି, ରୋଜି, କିଛି ତ କହ। କାହିଁକି ଏମିତି ଚୁପ୍ ରହିଲୁ? ତୁ କ'ଣ ସତରେ ମୋତେ ଜାଣିପାରୁନୁ? କିନ୍ତୁ କିଛି ବି ମୋ କଥା ପଦକରେ ରୋଜି କଇଁ କଇଁ ହୋଇ କାନ୍ଦି ପକାଇଲା ନାହିଁ। ମୁଁ ବହୁତ ଚେଷ୍ଟା ସତ୍ତ୍ୱେ ନିରାଶ ହୋଇ ରୋଜି ମୁଣ୍ଡରେ ଆଶୀର୍ବାଦର ହାତ ଥୋଇ ଫେରି ଆସିଲି ସତ, ମନ କିନ୍ତୁ ବିଚଳିତ ଥିଲା ରୋଜିର ଏମିତି ଅବସ୍ଥା ପାଇଁ। କ'ଣ ଏମିତି ଘଟିଲା ଯେ ରୋଜିର ଆଜି ଏମିତି ଅବସ୍ଥା? ମନରେ ଉଙ୍କି ମାରୁଥିଲା ହଜାର ପ୍ରଶ୍ନର ଉତ୍ତର ଖୋଜି ବୁଲୁଥିଲି ମୁଁ। ହଠାତ୍ ପୁତୁରାର କ୍ୟାବିନ୍ ପାଖରେ ଅଟକି ଯାଇ ଭିତରକୁ ଗଲି ବିଦାୟ ନେବାକୁ। ବିଦାୟ ନେବା ପୂର୍ବରୁ ବିକାଶକୁ କହିଲି, ବିକାଶ, ରୋଜିର ପରିବାର ଲୋକ ଏଠିକି କିଏ ଆସନ୍ତି? ମୋତେ କ'ଣ ତାଙ୍କ ଠିକଣା ମିଳିବ? ବିକାଶ ତତ୍କ୍ଷଣାତ୍ ରେଜିଷ୍ଟ୍ରେସନ ବାହାର କରି ରୋଜିଙ୍କ ଘର ଠିକଣା ବଢ଼େଇ ଦେଲା ମୋତେ। ବିକାଶର ମୂଲ୍ୟବାନ ସମୟ ଆଉ ନଷ୍ଟ ନ କରି ବିଦାୟ ନେଇ ସେଠାରୁ। ସେଦିନ ରାତି ସାରା ତ ରୋଜି କଥା ଭାବି ଶୋଇପାରିଲିନି। ଯେମିତି ରାତି ପାହିଲା, ସକାଳୁ ଉଠି ବାହାରି ପଡ଼ିଲି ଠିକଣା ସ୍ଥାନକୁ। ଘରେ ଜଣେଇଦେଲି ମୋର ଫେରିବାକୁ ରାତି ହେବ, ବ୍ୟସ୍ତ ହେବ ନାହିଁ। ଦୀର୍ଘ 3 ଘଣ୍ଟାର ଯାତ୍ରା କରି ଠିକଣାରେ ପହଞ୍ଚିଲି। ଭାବିଲି ରୋଜି ତା'ର ପିତାମାତାଙ୍କ ସହ ଦେଖାହେବ। ରୋଜି ପାଇଁ ତ ମନର ଖୁସି ମରିସାରିଥିଲା, କିନ୍ତୁ ଘଟଣା କ'ଣ ଜାଣିବାକୁ ବ୍ୟଗ୍ର ଥିଲି ମୁଁ। ତେଣୁ ସଠିକ୍ ଠିକଣାରେ ପହଞ୍ଚି ଡେରି ନକରି ଜଣେ 6 ଫୁଟର ବଳିଷ୍ଠ ଚେହେରା ଥିବା ଯୁବକ କବାଟ ଖୋଲିଲେ। ମୁଁ ଆଗକୁ କେବେ ତାଙ୍କୁ ଦେଖିନଥିଲି, ତେଣୁ ରୋଜିର ବାବା ଶ୍ରୀମତ ବାବୁଙ୍କୁ ଟିକେ ଡାକ ଦେବ କହିଲି। ସେ ଟିକେ ଆଶ୍ଚର୍ଯ୍ୟଚକିତ ହେଲେ, ପୁଣି କହିଲେ, କ୍ଷମା କରିବେ ସାର୍, ମଉସା ଆଉ ଆମ ଗ୍ରହଣରେ ନାହାନ୍ତି। ଏଭଳି ଶୁଣିବାକୁ ପ୍ରସ୍ତୁତ ନଥିଲି ମୁଁ, ତେଣୁ ପୁଣି ଗୋଟେ ଝଟକା ଲାଗିଲା ମୋତେ। ଶ୍ରୀମତ ବାବୁ ଆଉ ନାହାନ୍ତି ଶବ୍ଦ ମୋତେ ଆହୁରି ବିଚଳିତ କରିଦେଲା। କ'ଣ ଏମିତି ହେଇଗଲା ଯେ ସେ ଏତେ କମ୍ ବୟସରେ ହଠାତ୍? ମୋତେ ଟିକେ ଭଲ ଲାଗିଲା ନାହିଁ। ମନକୁ ମନ କହିଲି, ରୋଜି ସହ ଶ୍ରୀତମ ବାବୁଙ୍କ ଅକାଳ ବିୟୋଗର କିଛି ସାମଞ୍ଜସ୍ୟ ନାହିଁ ତ? ବଳିଷ୍ଠ ଯୁବକକୁ ପଚାରିଲି, ଆଚ୍ଛା, କଳ୍ପନା ଅଛନ୍ତି? ଶ୍ରୀମତ ଯେହେତୁ ମୋଠାରୁ ବୟସରେ ବହୁତ ସାନ, ତେଣୁ ସେ ମୋତେ ବାବୁ ଭାଇ ଡାକୁଥିଲେ, ଆଉ ସେଇ ହିସାବରେ ଶ୍ରୀମତଙ୍କର ସ୍ତ୍ରୀକୁ କଳ୍ପନା ଡାକେ। କଳ୍ପନା ମୋତେ ଭାଇ ପରି ମାନେ ଏବଂ ରାକ୍ଷୀ ବାନ୍ଧେ ମୋ ହାତରେ। ଯେତେ ଦିନ ଯାଏ ଆମ ଘରେ ଭଡ଼ା ଥିଲେ, ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ପ୍ରଥମେ କଳ୍ପନାର ରାକ୍ଷୀ ମୋ ହାତରେ ଶୋଭା ପାଏ। ବଳିଷ୍ଠ ଯୁବକ ଜଣକ ନମ୍ର ଭାବରେ କହିଲେ, କ୍ଷମା କରିବେ ଆଜ୍ଞା, ଆପଣଙ୍କ ପରିଚୟ ପାଇଲି ନାହିଁ। ମୁଁ କହିଲି, କଳ୍ପନାକୁ କହିବ ତୁମ ବାବୁ ଭାଇ ଆସିଛି। ସେ କହିଲେ, ଆପଣ ଭିତରକୁ ଆସନ୍ତୁ। ମୁଁ ତାଙ୍କ ପଛେ ପଛେ ଗଲି। ଯିବା ଭିତରେ କେତେ କ'ଣ ଭାବିନେଲି। କଳ୍ପନା ଏ ଦୁଃଖ କଷ୍ଟ ଦେଇ ଗତି କରୁଛି, ମୋତେ ଦେଖି କ'ଣ କହିବ, କ'ଣ ତା'ର ପ୍ରତିକ୍ରିୟା ରହିବ? ଏମିତି ଭାବନା ଭିତରେ ମୁଁ ଯେତେବେଳେ କଳ୍ପନା ବେଡ୍ ଉପରେ ପହଞ୍ଚି ଯାଇଥିଲି, କଳ୍ପନା ଶୋଇ ରହିଥିଲା। ମୋତେ ବସିବା ପାଇଁ ଚେୟାରଟିଏ ଟାଣି ଯୁବକ ଜଣକ କଳ୍ପନାକୁ କହିଲେ, ଅପା, କିଏ ଆସିଛନ୍ତି ଦେଖ। ଏହାପରେ ଯାହାକୁ ଡାକିଲେ ପିଙ୍କି ଚାହା ଜଳଖିଆ ଆଣିବ। କଳ୍ପନା ଆଖି ମୁଜି ଶୋଇଥିଲା। ଯୁବକଙ୍କ ଡାକ ଶୁଣି ଆଖି ଖୋଲିଲା। ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇ ଖୁସି ଖୁସି ହେବା ପରି ଲାଗିଲା। ଆଖିରୁ ଦୁଇଧାର ଲୁହ ନିଗିଡ଼ି ପଡ଼ିଲା। ମୋତେ ଲାଗିଲା କଳ୍ପନା ଯେମିତି ବହୁତ କିଛି କହିବାକୁ ଚାହୁଁଥିଲା। କଳ୍ପନା କିନ୍ତୁ ବେଡ଼୍ରୁ ନ ଉଠି ସେମିତି ଶୋଇ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, କଳ୍ପନା, ମୋତେ ଚିହ୍ନି ପାରୁଛୁ? ଯୁବକ ଜଣକ କହିଲେ, ସାର୍, କ୍ଷମା କରିବେ, ଅପା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ, କାହିଁକିନା ସେ ପକ୍ଷାଘାତ ରୋଗରେ ପୀଡ଼ିତ। ଆପଣ ଯାହା କହିବେ ସବୁ ଶୁଣିପାରିବେ, ସବୁ ବୁଝିପାରିବେ। କ'ଣ ଏସବୁ ଘଟଣା ଘଟିଯାଉଛି? ଗୋଟିଏ ହସ ଖୁସିର ପରିବାରରେ ଗ୍ରହଣ ଲାଗିଲେ ଯେମିତି। ସମ୍ପୂର୍ଣ୍ଣ ଛାରଖାର ହେଇଯାଇଛି ପରିବାରଟି। ପୁଣି ଗୋଟେ ଶକ୍ତ ଝଟକା ଲାଗିଲା ବି ନିଜକୁ ସମ୍ଭାଳି ଯୁବକକୁ କହିଲି, ଏସବୁ କେମିତି ହେଲା? ଆପଣ ଏମିତି ବେଳେ ତାହା କପ୍ ସହ କିଛି ଜଳଖିଆ ଧରି ଜଣେ ବିବାହିତା ସ୍ତ୍ରୀ ଆସି ଦେଲେ ଓ ମୋ ହାତକୁ ଚା କପ୍। ଯୁବକ ଜଣକ ତାଙ୍କ ପରିଚୟ ଦେବାକୁ ଯାଇ କହିଲେ, ଇଏ ମୋ ସ୍ତ୍ରୀ। ସେ ନମସ୍କାର କଲେ। ଯୁବକ ଜଣକ ନିଜ ପରିଚୟ ଦେଇ କହିଲେ, ମୁଁ ଅନିମେଷ ରାୟ, କଳ୍ପନା ଅପାଙ୍କର ପୁତୁରା, ମାନେ ମୋ ଭାଇ, ମାନେ ଭାଇଙ୍କ ପୁଅ। ରୋଜି ଦିଙ୍କ ଘଟଣା ପରେ ପିଉସା ହାର୍ଟ ଆଟାକରେ ଚାଲିଗଲେ, ଆଉ ତାପରେ ପରେ ଅପାର ଏମିତି ଅବସ୍ଥା। ଅପାର ଦେଖାଶୁଣା କରିବାକୁ ମୁଁ ଅପାକୁ ନେଇ ମୋ ପାଖକୁ ଆସିଛି। ମୋ ବାପା ବୋଉ ଗାଁରେ ରୁହନ୍ତି। ମୋ ଯୁବକ ମୋର ଯୁବକ ବିଷୟରେ ବେଶୀ ଜାଣିବାକୁ ଇଚ୍ଛା ନଥିଲା, ତେଣୁ ପଚାରିଲି, ରୋଜି ସହ ଏମିତି କେମିତି ସବୁ ଘଟିଲା? ସେ ଦୀର୍ଘ ବିଶ୍ୱାସ ନିଶ୍ୱାସଟିଏ ମାରି କହିଲେ, ସେ ବହୁତ କଥା ଆଜ୍ଞା। ରୋଜି ଦିଦି ଭଳି ହସଖୁସିର ଝିଅ ଜୀବନରେ ଏମିତି ଘଟିବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସବୁ ନିୟମିତ ଖେଳ ଆଜ୍ଞା। ତାପରେ ସେ ଆରମ୍ଭ କଲେ, ରୋଜି ଦି ମୋର ପିଉସା ପିଉସୀଙ୍କର ଏକମାତ୍ର ଅଲିଅଳି କନ୍ୟା ଥିଲେ। ବରଂ ଆମ ବନ୍ଧୁବାନ୍ଧବଙ୍କର ଭିନ୍ନ ଚାରି ଭାଇଙ୍କର ଗୋଟିଏ ଭଉଣୀ ଥିଲେ। ଦୁଇ ମାମୁଁ ଏବଂ ବାପାଙ୍କର ତ ଏକମାତ୍ର ଅଲିଅଳି ଥିଲେ। ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ମୋ ବୋଉ କୁହେ, ରୋଜି ସୁନା ଗହଣାରେ ସଜ ହେଇଗଲେ ସାକ୍ଷାତ ରକ୍ଷୀ ଠାକୁରାଣୀ ପରି ଦିଶିବ। ମୋ ରୋଜିଦିକୁ ତ ଆପଣ ଜାଣିଥିବେ ନିଶ୍ଚିନ୍ତ। ମୋତେ ବାପା ମାଆଙ୍କର ଗୋଟିଏ ଝିଅ ହେଇଥିଲେ ବି ଗର୍ବ ଅହଙ୍କାର କରେନି। ଭାରି ଶାନ୍ତ ଆଉ ସରଳ ଝିଅ। ରୋଜିଦି ହାଇଦ୍ରାବାଦରେ ଯେତେବେଳେ ଯାଇ କଲେଜରେ ପଢ଼ିଲେ, କଲେଜର ସାରା ସାଙ୍ଗଠାରୁ ଆରମ୍ଭ କରି ଟିଚରମାନଙ୍କ ଯାଏଁ ସମସ୍ତେ ତାକୁ ଭଲ ପାଉଥିଲେ। ରୋଜିଦି କଲେଜ ଜୁନିୟର ଥିଲେ, କୁଇନ୍ ଥିଲେ କହିଲେ ଚଳେ। କିନ୍ତୁ ତାଙ୍କ ଜୀବନଚର୍ଯ୍ୟା ଖୁବ୍ ସାଧାରଣ ଥିଲା। ସବୁ ଗୁଣ ଭିତରେ ରୋଜିଦିଙ୍କର ଗୋଟିଏ ଗୁଣ ଥିଲା, ସେ ବନ୍ଧୁବାନ୍ଧବ ପିଉସାଙ୍କ ଛାଡ଼ିଦେଲେ କେବେ କୌଣସି ପୁଅଙ୍କ ସହ କଥା ହୁଅନ୍ତି ନାହିଁ। ପୁଅମାନେ ବୋଧେ ତାଙ୍କର ଆଲର୍ଜି କି କ'ଣ କେଜାଣି। ରୋଜିଦିଙ୍କର ଏହି ଗୁଣ ପାଇଁ ତାଙ୍କ କଲେଜର ପୁଅମାନେ ତାଙ୍କୁ ଭାବନ୍ତି ନିହାତି ଗର୍ବୀ ଝିଅଟା ଏକ ବୋଲି। କିନ୍ତୁ ଯିଏ ତାଙ୍କ ସହ ମିଶିଥିଲା, ସେ କେବଳ ଜାଣିଥିଲା ରୋଜିଦି ପ୍ରକୃତରେ କେତେ ଭଲ ବୋଲି। ରୋଜିଦି ଏମିତି କଲେଜର ପଢ଼ା ଶେଷ କରେ। ପିଉସା କିନ୍ତୁ କି ସବୁବେଳେ ଦିଦିଙ୍କୁ ଚିଡ଼ାନ୍ତି, ଆରେ ମା, ପୁଅ ପିଲାଙ୍କ ସହ ମିଶୁନୁ, କଥା ହେଉନୁ, ମୁଁ ଭଲ ଜ୍ୱାଇଁ କେମିତି ପାଇବି? ମୁଁ ଭାବିଲି ତୋ ସାଙ୍ଗସାଥି ଭିତରୁ କାହାକୁ ବାଛି ଜ୍ୱାଇଁ କରିବି, ହେଲେ ତୁ ଏ ସ୍ୱପ୍ନ ମୋର ପୂରଣ କରିବୁନି ଜମା। ରୋଜିଦି ପିଉସାଙ୍କୁ କିଛି ନ କହି ହସିଦେଇ କୁହନ୍ତି, ଡାଡି, ମୋ ବାହାଘର ବୟସ ହେଇନି, ଯେତେବେଳେ ହେବ ତୁମେ ଅଛ ନା, ମୋର ଚିନ୍ତା କର। ରୋଜିଦି କଲେଜ ପଢ଼ା ସରି ଆସୁଥାଏ। ଗ୍ରାଜୁଏସନ୍ ଶେଷ ବର୍ଷ। ସେ ଥିଲେ ଇଂଲିଶ ଅନର୍ସର ଛାତ୍ରୀ। କ୍ଲାସ୍ରେ ବେଶ୍ ମେଧାବୀ ଛାତ୍ର ଭାବେ ଜଣାଥିଲେ ସେ। ଠିକ୍ ସେହି ବର୍ଷ ଶୁଭମ ନାମକ ଜଣେ ପୁଅ ବାପାଙ୍କ ଟ୍ରାନ୍ସଫର ଯୋଗୁଁ ଯୁକ୍ତ 3 ବର୍ଷ ଇଂରାଜୀର ସମ୍ମାନ ଛାତ୍ର ଭାବରେ ରୋଜିଦିଙ୍କ ବ୍ୟାଚ୍ରେ ଆଡ଼ମିସନ୍ କଲେ। ରୋଜିଦି ଆଉ ଶୁଭମଙ୍କ ଭିତରେ ସବୁବେଳେ ପାଠକୁ ନେଇ ପ୍ରତିଯୋଗିତା ଚାଲେ। ପାଠରେ କେହି କାହାକୁ କମ୍ ନଥିଲେ। ଶୁଭମ ପାଠରେ ଯେମିତି, ଦେଖିବାକୁ ପାଇଁ ମଧ୍ୟ ସେମିତି। ରାଜଘର ପୁଅ ପରି ଚେହେରା। ସେ ବି ସମାନ ଶ୍ରେଣୀର ଥିଲେ ବି ରୋଜିଦିଙ୍କ ପରି ଧନ ଗର୍ବ ନଥିଲା କି ଧନୀ ଘରର ଅଭିନେତା ନଥିଲା। ସବୁବେଳେ ପାଠ ହିଁ ଥିଲା ତାଙ୍କର ମୁଖ୍ୟ। ଶୁଭମକୁ ଦେଖି ସାରା କଲେଜର ଝିଅ ତାଙ୍କ ଉପରେ ଫିଦା ହେଇଯାଉଥିଲେ। କିଏ କିଏ ତ ପ୍ରେମ ନିବେଦନ କରିଥିଲେ, କିନ୍ତୁ ଶୁଭମ କାହାକୁ ଆଡ଼ ଆଖିରେ ଚାହୁଁନଥିଲେ। ଝିଅ ଫିଅ ଚକ୍କରରୁ ସେ ବହୁତ ଦୂରରେ ଥିଲେ। ରୋଜିଦି ଓ ତାଙ୍କ ଭିତରେ ପାଠକୁ ନେଇ ପ୍ରତିଯୋଗିତା ଏବଂ ବଢ଼ିଗଲା। ଯେଉଁ ଦୁଇ ଦୁହିଁଙ୍କୁ ନିଜ ନିଜର ପ୍ରତିବନ୍ଧ ଭାବୁଥିଲେ, କିନ୍ତୁ ଏହି ପ୍ରତିଯୋଗିତା କେତେବେଳେ ଶୁଭମଙ୍କ ମନରେ ଦିକୁ ନେଇ ପ୍ରେମର ବୀଜ ବୁଣି ସାରିଥିଲା। ଶୁଭମ ଜୀବନରେ ପ୍ରଥମ ଥର ଗୋଟିଏ ଝିଅକୁ ପସନ୍ଦ କଲେ। ସେ ହେଉ ସୌଭାଗ୍ୟବତୀ ଥିଲା ମୋ ରୋଜିଦି। ଧୀରେ ଧୀରେ ରୋଜିଦି ବିଷୟରେ ସବୁକିଛି ତଥ୍ୟ ସଂଗ୍ରହ କରି ସାରି ନିଷ୍ପତ୍ତି ନେଲେ ରୋଜିଦିଙ୍କୁ ନିଜ ମନ କଥା କହିବାକୁ। କିନ୍ତୁ କ'ଣ କରିବେ? ଯାହା ସହ ପଦଟିଏ କଥା ହେଇନାହାନ୍ତି, ତାକୁ ହଠାତ୍ ମନର କଥା କହିବା କେତେ ଦୂର ଠିକ୍ ହେବ ଭାବି ସାହସ ସଞ୍ଚୟ କରିପାରୁନଥିଲେ ସେ। ଦିନକର ଘଟଣା, ସଂଯୋଗ ବଶତଃ ବି ଦି ଭୁଲରେ କ୍ଲାସ୍ରେ ତାଙ୍କ ନୋଟ୍ ସିଟ୍ ଛାଡ଼ି ଚାଲି ଯାଇଥିଲେ। ଏବଂ ସେହି ନୋଟ୍ଟିକୁ ପାଇଥିଲେ। ହେଲେ ଏହା ଥିଲା ଦି ସହ ନିକଟତର ହେବାର ସୁବର୍ଣ୍ଣ ସୁଯୋଗ। ତେଣୁ ଭାରି ଖୁସି ହେଇଗଲେ ସେ। ଯାହା ହଉ, କିଛି ଗୋଟେ ବାହାନାରେ ରୋଜି ସହ ଭାବ ଆଦାନ ପ୍ରଦାନ ହେବ ଭାବି ନୋଟ୍ଟିକୁ ସାଙ୍ଗରେ ନେଇ ଘରକୁ ଚାଲିଗଲେ ଶୁଭମ। ରୋଜି ଦି ବ୍ୟାଚ୍ରେ ତାଙ୍କର ଜଣେ ଭଲ ବାନ୍ଧବୀ ଥିଲେ ବିନି, ଯାହାକୁ ଦି ଆଖି ବୁଜିକି ବିଶ୍ୱାସ କରିଥିଲେ, ଆଉ ଦୁହେଁ ଦୁହିଁଙ୍କର ପ୍ରିୟ ବାନ୍ଧବୀ ଥିଲେ। ତା ପରଦିନ କଲେଜ ଯାଇ ଦି ନିଜର ନୋଟ୍ ଖୋଜି, ଯାହାକୁ ଘର ସାରା ଖୋଜି ଖୋଜି ନ ପାଇ ବ୍ୟସ୍ତ ହେଇଯାଇଥିଲେ। ରାତି ସାରା ଆଖିରେ ତାଙ୍କର ନିଦ ନଥିଲା। ଦି କଲେଜରେ ସମସ୍ତଙ୍କୁ ଗୋଟି ଗୋଟି କରି ନୋଟ୍ ବିଷୟରେ ପଚାରିଲେ, କିନ୍ତୁ କେହି ଦେଖିନାହାନ୍ତି କହିବା ପରେ ଦି ଟିକେ ମନ ଦୁଃଖ କରିଥିଲେ। ସେ ପର୍ଯ୍ୟନ୍ତ ଶୁଭମ କଲେଜ ଆସିନଥାନ୍ତି। ନୋଟ୍ ନ ପାଇ ଦି କ୍ଲାସ୍ରେ ମନ ଦୁଃଖରେ ବସିଥାନ୍ତି। ତାଙ୍କ ସାଙ୍ଗ ଭିନିକୁ ବୁଝାଉଥାଏ। ଶୁଭମ କଲେଜକୁ ଆସିବା ପରେ ସାଙ୍ଗମାନଙ୍କ ଠାରୁ ରୋଜିଦି ନୋଟ୍ ସହ ଆସି ରୋଜିଦି ହାତକୁ ହାତ ଟ୍ରେନ୍ ବଢ଼ାଇଦେବ ହେଲା। କେତେ ଖୋଜିବ ନିଶ୍ଚୟ, କିନ୍ତୁ ତୁମ ଠିକଣା କି ଫୋନ୍ ନମ୍ବର ଜଣା ନଥିଲା, ମୁଁ ନିଶ୍ଚିନ୍ତ ଜଣା ଦେଇଥାନ୍ତି। ହଜିବା ସେ ଖୋଜିବା ଜାଣି ଦ୍ୱାରା ବନ୍ଦ ପାଖକୁ ଢାଳ ଦେଇ କହିଲେ ସରି ଆସିବା ପାଇଁ ଟିକେ। ରୋଜିଦିକୁ ଟେନ୍ସ ପାଇଁ ଫର୍ମାଲିଟି ଦୃଷ୍ଟିରୁ ଧନ୍ୟବାଦଟି ଜଣାଇ ନୋଟ୍ ପଳେଇ ନେଇକି ପଳେଇଗଲା। ଶୁଭମଙ୍କ ମନ ମଉଳିଗଲା। କଥା ହେବାର ଶେଷ ସୁଯୋଗ ବି ହାତଛଡ଼ା ହେଇଯିବାରୁ ମନ ଦୁଃଖ କଲେ। କ'ଣ କରିବେ, କେମିତି ମନ କଥା କହିବେ, ସ୍ଥିର କରିପାରୁନାହାନ୍ତି। ଏମିତି କିଛି ଦିନ ବିତିଗଲା। ମନର କଥା ନ କହିପାରିବା ଶୁଭମ ଛଟପଟ ହେଉଥିଲେ। ଦିନକର ଘଟଣା, ଶୁଭମ ତାଙ୍କ ବାପାଙ୍କ ଅଫିସ୍ ଜୁନିୟରଙ୍କ ଘରକୁ ଯାଇଥାନ୍ତି ବୁଲିବା ପାଇଁ। କିନ୍ତୁ ଶୁଭମ ଯେତେବେଳେ ସେଇ ଘରେ ରୋଜିଦିଙ୍କୁ ଦେଖିଲେ, ହଠାତ୍ ଚମକି ପଡ଼ିଲେ। ଅର୍ଥାତ୍ ସେ ତାଙ୍କ ଅଜାଣତରେ ରୋଜିଙ୍କ ଘରକୁ ଯାଇଥିଲେ। ମୋ ପିଉସା ତାଙ୍କର ବାବାଙ୍କର ଜୁନିୟର ଥିଲେ। ରୋଜିଦି ମଧ୍ୟ ଶୁଭମକୁ ଏମିତି ହଠାତ୍ ଦେଖି ଚମକି ଯାଇଥିଲେ। ରୋଜିଦି କିନ୍ତୁ କିଛି ପରିଚୟ ନ ଦେଇ ଶୁଭମ ଆଉ ତାଙ୍କ ବାପାଙ୍କ ପାଇଁ ଜଳଖିଆ ଥୋଇ ନମସ୍କାର ପକାଇ ଚାଲି ଯାଇଥିଲେ ସେଠାରୁ। ଶୁଭମ ରୋଜିଦିଙ୍କ ଘରକୁ ଆସି ଯେତେ ଖୁସି ହେଇଯାଇଥିଲା, ତାଙ୍କର ଇଚ୍ଛା ଥାଇକି ବି ରୋଜିଦି ସହ କଥା ହେଇପାରିନାହାନ୍ତି। ପିଉସୀ କିଛି ସମୟ କଥା ହେଇ ରୋଜିଦିଙ୍କୁ ଡାକି କହିଲେ, ମା ରୋଜି, ଟିକେ ଆସିଲୁ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much. ଆଜି my video. Jay Jagannath.